ମୋତେ ଏତେ ସୁଯୋଗ ଦେଇଥିବାରୁ ମୋର ବହୁତ ଇଚ୍ଛା ଥିଲା ଯେ ବିରଜା ମାଙ୍କୁ ଦର୍ଶନ କରିଥାନ୍ତି। ଆଉ ପୁଣି ଥରେ ଧନ୍ୟବାଦ ଦେବି ରାଜ୍ୟପାଳ ରଞ୍ଜନ ସାର୍ଙ୍କୁ ଆଉ ଦିନେଶ ସାର୍ଙ୍କୁ ଯେ ମୋତେ ସୁଯୋଗ ଦେଇଛନ୍ତି। ଏତେ ସୁନ୍ଦର ଭାବରେ ସାର୍ ଲେଖିଛନ୍ତି, ରଞ୍ଜନ ସାର୍ ଆଉ ଦିନେଶ ଭାଇ ଏତେ ବଢିଆ ଗୀତ ତିଆରି କରିଛନ୍ତି। ସୋ ଜିଲ୍ଲାପାଳ ରଞ୍ଜନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସୁଯୋଗ ଦେଇଛନ୍ତି ଆସିବା ପାଇଁ। ଆପଣମାନେ ଏତେ ମାତ୍ରାରେ ସୁଯୋଗ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ନିଆରା ଭାବରେ ଆପଣମାନେ ଯୋଉ କ୍ୟାସେଟ୍ ଉନ୍ମୋଚନ କଲେ, ମୁଁ ମୋ କ୍ୟାରିୟର ଭିତରେ ଏମିତି ଲାଇଫ୍ର ଉନ୍ମୋଚନ କେବେ ଦେଖି ନାହିଁ। ଆମର ସିମ୍ପଲି ଗୋଟେ ଉନ୍ମୋଚନ ହେଇଯାଏ ଷ୍ଟେଜ୍ ଉପରେ, ବଟ୍ ଏମିତି ମନ୍ତ୍ର ଉଚ୍ଚାରଣ କରିକି ସମାନେ ଆର୍ଟିଷ୍ଟ ମାନଙ୍କୁ ଯୋଉ ଯୋଉ ଉନ୍ମୋଚନ କରାଗଲା ବହୁତ ହିଁ ନିଆରା ଥିଲା, ବହୁତ ହିଁ ନିଆରା। ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ବଢିଆ ଭାବରେ କରିଛନ୍ତି। ପୁଣି ଥରେ ଧନ୍ୟବାଦ। Oh, my God.